ମୁଁ ଶ୍ରୀ ମଙ୍ଗୁଳୁ ଜେନା କରଡ଼ାଗାଡ଼ିଆ ଅନୁଗୁଳ। ନମସ୍କାର। ଉପସ୍ଥାପନା କବିତା ପ୍ରବାସୀ ଓଡ଼ିଆର ଦୁଃଖ। କରୋନା ମାଡ଼ରେ ପ୍ରଭାବିତ ଆଜି ପ୍ରବାସୀ ଓଡ଼ିଆ ପୁଅ, ଜୀବିକା ହରାଇ ଅସହନୀ ଦୁଃଖେ ନୟନ ଢାଳୁଛି ଲୁହ। ପେଟର ଭୋକତା ପେଟରେ ମରିଛି, ଦିଶୁନାହିଁ ବୁଦ୍ଧି ବାଟ। କିପରି ବଞ୍ଚିବ କିପରି ଚଳିବ କରୋନା ବଜାଏ ଛାଟ। ସମ୍ପର୍କ ସେତୁ ଡେଇଁ ପାରୁନାହିଁ, ହୁଏ ଖାଲି ହନ୍ତସନ୍ତ। ନିରାଶ ଅନ୍ଧାରେ ଆଶାବାଦୀ ସାଜି ବଢ଼ାଏ ସମ୍ପର୍କ ହାତ। ଘରମୁହାଁ ହୋଇ ଫେରିଛି ପ୍ରବାସ ବଞ୍ଚିବାର ଆଶା ନେଇ। ସଙ୍ଗରୋଧରେ କାଳ କାଟୁଅଛି ସବୁରି କଲ୍ୟାଣ ପାଇଁ। ସଙ୍କଟ ସିନ୍ଧୁ ପାର ହୋଇଯିବ ମୋଦି ଛତ୍ର ଛାୟା ତଳେ। ଅରାତି କରୋନା ଦର୍ପେ ଲୁଟିବ କଳେ ବଳେ କୌଶଳେ। ନବୀନ ସୂର୍ଯ୍ୟ ନବୀନ ଆଲୋକେ ଜୀବନ ଦୀପାଳି ଜାଳି। ଜନ୍ମଭୂମିର ନିବିଡ଼ ଆହ୍ୱାନେ ଲିଭିବ କରୁଣା କାଳି। ଜୟ ଜଗନ୍ନାଥ।